ସକାଳର ସମୟ ଥିଲା। ରାଜା ଓ ମନ୍ତ୍ରୀ ପ୍ରାତଃ ଭ୍ରମଣରେ ଉଆସରୁ ବାହାରି ଜଙ୍ଗଲ ଆଡ଼କୁ ବୁଲିବାକୁ ଗଲେ। ଛି, କି ଗନ୍ଧ! ମହାରାଜ, ଆପଣଙ୍କ ଆଜି ସକାଳେ ଝାଡ଼ା ଯାଇନଥିଲେ କି? କାଲି ରାତିରେ ଚିକେନ ତରକାରୀ ଖାଉ ଖାଉ ଟିକେ ଅଧିକ ଖାଇ ଦେଇଥିଲି ତ, ସେଗୁଡ଼ାକ ବାୟୁ ଆକାରରେ ବାହାରି ଯାଉଛି ଆଉ। ମହାରାଜ, ଆପଣ ଯେମିତି ଗୁଳି ଫୁଟାଉଛନ୍ତି, ମୁଁ ଆଉ ଏଠି ରହିପାରିବିନି। ଚାଲ ଆମେ ଉଆସକୁ ଫେରିଯିବା, ନହେଲେ ମୁଁ ମରିଯିବି ଏ ଗନ୍ଧରେ। ତମେ ଯଦି ଚାହୁଁଛ ତାହେଲେ ତମେ ଉଆସକୁ ଫେରିଯାଅ। ମୁଁ କିନ୍ତୁ ଆଜି ଜଙ୍ଗଲ ସାରା ବୁଲିକି ଉଆସକୁ ଫେରିବି। ମହାରାଜ, କାହିଁକି ଆପଣ ଜିଦ୍ କରୁଛନ୍ତି? ଆପଣ ତ ଉଆସରେ ଥିବା ବଗିଚାରେ ବୁଲି ବୁଲି ବାଟ ବୁଲି ଯାଆନ୍ତି ଯେ 4ଟା କୁକୁର ଲଗେଇ ଆପଣଙ୍କୁ ଖୋଜାଯାଏ। ଆଉ ଇଏ ପୁଣି ହଉଛି ଘଞ୍ଚ ଜଙ୍ଗଲ। ଏଠି ଯଦି ହଜିଯିବ ନା, ରାଜ୍ୟରେ କୁକୁର କଣ ପଡ଼ିଛି ତମକୁ ଖୋଜିବାରେ। ତମେ ଦେଖିବ ମନ୍ତ୍ରୀ, ମୁଁ ନିଜେ ଏକା ଏକା ଉଆସକୁ ଫେରି ଆସିବି। ତମେ ଏବେ ଯାଅ, ମୁଁ ମୋର ବୁଲି ବାଲିକି ଯିବି। କହିଲା ନା କଣ ମହାରାଜ, ତମେ ବାଟ ଭୁଲିଯିବ। ହଁ, ମୁଁ ବାଟ ଭୁଲିଯିବି ନା? ଯେ ବାପାରେ, ଏ ଜଙ୍ଗଲରେ ବାଘ ଅଛି ନା କଣ? ଏ ମନ୍ତ୍ରୀ! ମୁଁ ବାଟ ଭୁଲିଗଲି ରେ। ମୁଁ ଟିକେ ଉଆସକୁ ଯିବି ରେ। ଏ ମନ୍ତ୍ରୀ, ତମେ କୁଆଡେ ଗଲ? ମତେ ଟିକେ କିଏ ଉଆସକୁ ନେଇଯାଅ ରେ। ଆପଣ କିଏ ଓ ଏଠି କାହିଁକି କାନ୍ଦୁଛନ୍ତି? ମୁଁ ତ ଅଜା। ମୋ ପୋଷାକ ମୁକୁଟ ଦେଖି ତୁ ଜାଣିପାରୁନୁ ମୁଁ କିଏ? ମତେ ପୁଣି ପଚାରୁଛୁ ତମେ କିଏ? ମୋର ଭୁଲ ହେଇଯାଇଛି ମହାରାଜ, ମତେ କ୍ଷମା କରିଦିଅ। ହଉ କ୍ଷମା କଲି। କହିଲୁ ତୋ ନାଁ କଣ? ମହାରାଜ, ମୋ ନାଁ ହଉଛି ଭଗବାନ ମହାନ୍ତି। ଲୋକ ମତେ ଭଗିଆ ବୋଲି ଡାକନ୍ତି। ଆରେ ଭଗିଆ, ତୁ ମତେ ଉଆସକୁ ନେଇପାରିବୁ? କଣ ମହାରାଜ, ଆପଣଙ୍କୁ କାଖେଇକି ନେବି ନା କଣ? ମନ୍ତ୍ରୀ ମହାଶୟ, ଭଗିଆକୁ ଏକ ଉଚ୍ଚ ପଦବୀରେ ଚାକିରି ଦିଅ। ମହାରାଜ, ମୁଁ ମାନୁଛି ଭଗିଆ ଆପଣଙ୍କୁ ସହାୟତା କରିଛି, କିନ୍ତୁ ତାର ବୁଦ୍ଧି ପରୀକ୍ଷା ନ କରି ତାକୁ ଚାକିରି ଦେବା ତ ମତେ କାହିଁ ଠିକ ଲାଗୁନି ମହାରାଜ। ମନ୍ତ୍ରୀ ମହାଶୟ, ଆପଣଙ୍କୁ କିଏ ମନା କରୁଛି? ଆପଣ ମୋ ପରୀକ୍ଷା ନେଉନାହାନ୍ତି? ତାହେଲେ କହିଲୁ, ମୁଁ ଏବେ କଣ ଭାବୁଛି? ଆପଣ ଭାବୁଛନ୍ତି ଆମ ମହାରାଜ ହେଉଛନ୍ତି ଜଣେ ପ୍ରଜା ବତ୍ସଳ ରାଜା। ହେ ଭଗବାନ, ଆମ ମହାରାଜାଙ୍କୁ ଲମ୍ବା ଆୟୁଷ ଦିଅ। ଆପଣ ଏଇ କଥା ଭାବୁଥିଲେ ନା ମନ୍ତ୍ରୀ ମହାଶୟ? ଠିକ କଥା କହିଛି ମହାରାଜ, ମୁଁ ଆକୁ ମୋ ଚାକିରିଟା ଦେଇଦଉଛି।